1.5 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ। ବାଲେଶ୍ୱରରୁ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ। ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତର ନାଁ ଶେଖ ମୁନାଫ ବୋଲି ଜଣାପଡ଼ିଛି। ଏସ୍ଟିଏଫ ଏସ୍ପିଙ୍କ ସୂଚନା ନେଇ ଯାହା ସେ ସୂଚନା ଦେଇଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଫୋନ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ସନ୍ତୋଷ ଚେନା। ସନ୍ତୋଷ, ପୁଣି ଥରେ ବାଲେଶ୍ୱରରୁ ଜବତ ହୋଇଛି ବ୍ରାଉନ ସୁଗାର ଏବଂ ଜବତ କରିଛି ବ୍ରାଉନ ସୁଗାର, ଯାହା ସୂଚନା ମଧ୍ୟ ରହିଛି କି କ୍ରାଇମବ୍ରାଞ୍ଚ ଏସ୍ଟିଏଫ ସୂଚନା ଅନୁସାରେ 1.5 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଛି। ଦେଖନ୍ତୁ ନିସ୍ତାବେ ଦିଶ୍ମୀ, ଯାହା ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଗତକାଲି ବିଳମ୍ବିତ ରାତ୍ରିରେ ଯେତେବେଳେ ଏସ୍ଟିଏଫ ଛାପା ମାରିଥିଲା ସେତେବେଳେ ପାଖାପାଖି 1.5 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି ଏବଂ ଏ ବ୍ରାଉନ ସୁଗାର ପରିମାଣ ରହିଛି 1 କେଜି 530 ଗ୍ରାମ, ଅର୍ଥାତ 1.5 କିଲୋ 30 ଗ୍ରାମ ର ବ୍ରାଉନ ସୁଗାର ଜବତ କରାଯାଇଛି ଏବଂ ଏସ୍ଟିଏଫ ଜବତ କରିଛି। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି, ଏସ୍ଟିଏଫ ଏସ୍ପି ସୂଚନା ଦେଇଛନ୍ତି ଯେ ଶେଖ ମୁନାଫ ଅଭିଯୁକ୍ତଙ୍କ ନାଁ, ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଏବଂ ଯୋଉ ଟାସ୍କ ଦିଆଯାଇଥିଲା ୟା ପୂର୍ବରୁ ଡିଜିଙ୍କର, ଯେ ଏସ୍ଟିଏଫ କିଭଳି ଭାବରେ ବ୍ରାଉନ ସୁଗାର ଜବତ କରିବାରେ ପାରଦର୍ଶିତା ଲାଭ କରିବ ଏବଂ ଅନେକ ସମୟରେ ଆଗୁଆ ରହିବ, କାହିଁକି ନା ଗତ ବର୍ଷର ରେକର୍ଡ ଏବଂ 2019-20, 20-21 ର ରେକର୍ଡ ନିହାତି ଭାବରେ କହିପାରିବା, ଏହା ବେଶ ଉତ୍ସାହଜନକ ରହିଛି। ଯେତିକି ବ୍ରାଉନ ସୁଗାର ପୂର୍ବରୁ ଜବତ କରାଯାଇନଥିଲା ଗୋଟିଏ ବର୍ଷରେ ସେତିକି ବ୍ରାଉନ ସୁଗାର ଜବତ କରାଯାଇଛି। ଏବଂ 1.5 କୋଟିର ବ୍ରାଉନ ସୁଗାର କିଭଳି ଭାବରେ ଇଏ ମାର୍କେଟରେ ଯୋଉମାନେ ଡ୍ରଗ୍ସ ପେଡଲର ଅଛନ୍ତି ସେମାନଙ୍କ ପାଖରେ, ଯୋଉ ଛୋଟ ମୋଟ ବେପାରୀ ଅଛନ୍ତି ସେମାନଙ୍କ ପାଖକୁ ଯାଇଥାନ୍ତା ଏବଂ ସେମାନେ ନିଶାର କାୟା ମେଲେଇଥାନ୍ତେ, ତା ପୂର୍ବରୁ ଏଭଳି ଗୋଟିଏ ପରେ ଗୋଟିଏ ରେଡ୍ ହଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଯୋଉ ଆଶଙ୍କା କରାହଉଛି ଯେ ପଶ୍ଚିମବଙ୍ଗ, ତା ସହିତ ଜଳେଶ୍ୱର, ବାଲେଶ୍ୱର, ଏଗୁଡିକ ହଉଛି ବ୍ରାଉନ ସୁଗାରର ଉତ୍ପତ୍ତି ସ୍ଥଳ ଏବଂ ବ୍ରାଉନ ସୁଗାରର ପେଣ୍ଠସ୍ଥଳ ଏଗୁଡିକ, କାହିଁକି ନା ଏଇ ବାଟ ଦେଇକି ରାଜ୍ୟକୁ ବ୍ରାଉନ ସୁଗାର ଏଣ୍ଟ୍ରି କରୁଛି। ଏଇଠି ହିଁ ଡ୍ରଗ୍ସ ପେଡଲର ମାନେ ସେମାନଙ୍କର କାୟା ବିସ୍ତାର କରୁଛନ୍ତି ଏବଂ ଯୋଉମାନେ ଛୋଟ ବେପାରୀ ଅଛନ୍ତି, ଛୋଟ ମୋଟ ବଡ ବେପାରୀ ଅଛନ୍ତି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଗାଁରେ, ସହରରେ, ସେମାନଙ୍କୁ ସବୁ କଣ୍ଟାକ୍ଟ କରୁଛନ୍ତି ଏବଂ ବିଶେଷ ଭାବରେ ଅଧିକାଂଶ ସମୟରେ ଜଳେଶ୍ୱରରୁ ହିଁ ବ୍ରାଉନ ସୁଗାର ଜବତ କରାଯାଉଛି। ଅର୍ଥାତ ପଶ୍ଚିମବଙ୍ଗ ଦେଇ ଜଳେଶ୍ୱର, ବାଲେଶ୍ୱର ଦେଇ ଡ୍ରଗ୍ସ ପଶୁଛି ଏବଂ ଓଡ଼ିଶାରୁ ମଧ୍ୟ ବାହାର ରାଜ୍ୟକୁ ଏଇ ବାଟ ଦେଇକି ମଧ୍ୟ ଚୋରାଚାଲାଣ ହଉଛି। କିନ୍ତୁ ଯେତିକି ମାତ୍ରାରେ ପୂର୍ବରୁ ଚୋରାଚାଲାଣ ହଉଥିଲା ଏହା ତା ମାତ୍ରାରେ ଏବେ ଦ୍ୱିଗୁଣିତ ହୋଇଯାଇଛି, କାହିଁକି ନା ଆପଣ ଦେଖୁଥିବେ ନିଶା ଡ୍ରଗ୍ସ ନେଇ ସାରିବା ପରେ ଲୋକ ତାର ହିତାହିତ ଜ୍ଞାନ ହରେଇ ବସୁଛି। ଲୁଟ୍, ଛିନ୍ତାଇ, ଚୋରି, ମର୍ଡର ଏଭଳି ଅନେକ କ୍ରାଇମ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଡ୍ରଗ୍ସ ର ମାତ୍ରା କିଭଳି ଭାବରେ କମିବ ଏବଂ ଡ୍ରଗ୍ସ କୁ କିଭଳି ଭାବରେ ରୋକ ଲଗାଯିବ ଏବଂ ଡ୍ରଗ୍ସ ପେଡଲର ମାନଙ୍କୁ କିଭଳି ଭାବରେ କଡା ଦଫା ଲଗେଇ ସେମାନଙ୍କୁ ଜେଲକୁ ପଠାଇ ଦିଆଯିବ, ସେମାନେ ଯେଭଳି ଭାବରେ ଆଉ ଦ୍ୱିତୀୟ ଥର ବେପାର କରିବା ପାଇଁ ସାହସ କରିବେନି, ଏ ପ୍ରଚେଷ୍ଟା ପୋଲିସ ରହିବା ଦରକାର। ଏବଂ ଏସ୍ଟିଏଫ ର ଛାପା ମାରିବା ସମୟରେ ଇଏ ଗୋଟିଏ କହିପାରିବା ବଡ ସଫଳତା ହେଇଛି, କାହିଁକି ନା 1 କେଜି 530 ଗ୍ରାମ ର ବ୍ରାଉନ ସୁଗାର, ଏହା ସଂଖ୍ୟା ପରିମାଣ ମଧ୍ୟ କମ ନୁହଁ, ଏହାର ଆନୁମାନିକ ମୂଲ୍ୟ ପାଖାପାଖି 1.5 କୋଟିରୁ ଉର୍ଦ୍ଧ ଟଙ୍କା ହବ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳିଛି। କିନ୍ତୁ ଶେଖ ମୁନାଫକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ପ୍ରକୃତରେ ଇଏ ମାଷ୍ଟର ମାଇଣ୍ଡ ଡ୍ରଗ୍ସ ପେଡଲର କି ୟା ସହିତ ଆଉ କିଏ କିଏ ଯୋଡି ହେଇଥିଲେ, ୟା ପଛରେ ଆଉ କିଏ କିଏ ଅଛନ୍ତି, ସେ କାହାକୁ ମାଲ ବିକୁଥିଲା, ଯଦି ସେ 1 କେଜି 530 ଗ୍ରାମ ଆଣିଥିଲା କାହାଠୁ ନେଇକି ଆସିଲା, ଇଏ ସବୁ ଜିନିଷ ଏବେ ଖୋଲତାଡ଼ ଚାଲିଛି। ବୁଝିଲେ ନିହାତି ଭାବରେ ପୋଲିସ ତା ଯଦି କହିବା ପରବର୍ତ୍ତୀ ସମୟରେ ସେ ନେଇ ଅଧିକ ସୂଚନା ଦେବ। କିନ୍ତୁ କେଉଁଠି ନା କେଉଁଠି ସନ୍ତୋଷ ସବୁଠାରୁ ବଡ କଥା ହେଉଛି, ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛେ ବାଲେଶ୍ୱର, ଜଳେଶ୍ୱରରୁ ଅନେକ ଥର ଆମେ ଦେଖିଛେ କି ବାରମ୍ବାର ସେହି ସ୍ଥାନରୁ ବ୍ରାଉନ ସୁଗାର ଜବତ ହୋଇଛି। କିନ୍ତୁ କେଉଁଠି ନା କେଉଁଠି ପୋଲିସ ଯଦି ସେହି ସ୍ଥାନରେ ପହଞ୍ଚି ପାରନ୍ତା, ଅର୍ଥାତ୍ ଯେଉଁଠୁ ସେ ଚେର ଲମ୍ବିଛି ଯଦି ସେହି ସ୍ଥାନରେ ପହଞ୍ଚି ପାରନ୍ତା, ହୁଏତ କେଉଁଠି ନା କେଉଁଠି ଏହା ଯେଉଁ ମାତ୍ରାରେ ଜବତ ହେଉଛି ତାହା କେଉଁଠି ନା କେଉଁଠି କମିପାରନ୍ତା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣ ସମସ୍ତ ସୂଚନା ପାଇଁ।